ଗପ ଦେଖନ୍ତୁ, ଗପ ଦେଖନ୍ତୁ, ପାନ ଖାଉଛି ରଜ ପାନ, ଗୋଟେ 10 ଟଙ୍କା ଦେଇକି ଆଣିଥିଲା, ରଜ ପାନ ଖାଉଛି, ଆଜି ଖେଳୁଛି, ଦୋଳି ଲଗେଇ ଦେଇଯାଇଛି, ଲୁଗା ବାନ୍ଧିକି 2ଟା ଲୁଗା ବାନ୍ଧିକି ଦେଇଛି, ଖେଳୁଛି ଗପ, ରୋଷେଇବାସ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଆଇଲେ ନେଇକି ଆସିଥିଲେ ରଜକୁ ଲୁଗା ବ୍ଲାଉଜ ମିଠା ଆମ୍ବ ଚୁଡ଼ା ବିସ୍କୁଟ ମିକ୍ସଚର ମୁଢି ସବୁ ଆଣିଛନ୍ତି। ଚୋରା କ'ଣ ଦେଖେଇବେ, ସିଆଡ଼େ ଥୁଆ ସାରିଲେ ମନ ନଥିଲା ଭିଡ଼ିଓ କରେ ଆମ୍ବ କଦଳୀ ଆଉ ଚୁଡ଼ା ମୁଢି ବିସ୍କୁଟ ମିକ୍ସଚର ଏଇଆକୁ ନେଇକି ଆଣିଥିଲେ। ଝିଅ ପିଲାଙ୍କ ରଜ ନା ତୋର ରଜ କହିଲୁ, ରଜ ଗୀତ ଗୋଟେ ବୋଲିଲୁ, ରଜ ଗୀତ ଗୋଟେ ବୋଲ, ରଜ ଗୀତ ଗୋଟେ ବୋଲିଲୁ, ଏ ମାସ ରଜ ଗୀତ ଗୋଟେ ତାପରେ